ମାନେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଆପଣ ଆସିକି ମାନେ ଆପଣ ଦେଖିବେ ମେଡିକାଲକୁ, ମେଡିକାଲର କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ମୁଁ ଆପଣଙ୍କୁ ପ୍ରଥମେ କହିଲି ନା, ଗାଇନିକ୍ ସ୍ପେଶାଲିଷ୍ଟ ମେଡିକାଲରେ ନାହାନ୍ତି, ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ନାହାନ୍ତି। ଧନ୍ୟବାଦ ସରକାରଙ୍କୁ, ଆଉ ଦରକାର ସରକାର ବୋଧେ ଆମକୁ ଦୟା କରୁଛନ୍ତି ଯେ ଏଠି ବନ୍ଧ୍ୟାକରଣର କ୍ୟାମ୍ପ ପକେଇଥିଲେ, ଆଉ ସରକାରଙ୍କ ଦୋଷ ଦୁର୍ବଳତାକୁ ଆପଣ ମାନେ ଧରେଇ ଦେଇଛନ୍ତି। ଆପଣମାନଙ୍କୁ ଧନ୍ୟବାଦ। ଆଶିଷ, ଆପଣଙ୍କ ଠାରୁ ଡିବେଟ୍ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ସେ ଆଳିର ଏଇ ଯେଉଁ ଦୃଶ୍ୟ ଆସୁଛି, ଇଏ ଅତି ବିଚଳିତ କଲା ଭଳି ଦୃଶ୍ୟ, ଯେ ମା ମାନଙ୍କୁ ଫ୍ୟାମିଲି ପ୍ଲାନିଂ ଅପରେସନ ପରେ ପକେଇ ଦିଆଯାଇଛି କରିଡରରେ, ଏ ଦୃଶ୍ୟକୁ ଦେଖିକି କଣ ମନକୁ ଆସୁଛି ଆପଣ ସେ ଅଞ୍ଚଳର? ସୁବାଶିଷ, ଆପଣଙ୍କ ସାମ୍ନାରେ ଗୋଟିଏ ଛୋଟିଆ ପ୍ରଶ୍ନ ରଖିବି। ଆପଣ ତ ବହୁତ ବହୁତ ଗୁଡ଼ିଏ କେସ୍ର ତର୍ଜମା କରୁଛନ୍ତି। ପ୍ରଥମ ପ୍ରଶ୍ନ ରଖିବି ଯେ ଗାଇନିକ୍ ସ୍ପେଶାଲିଷ୍ଟ ଆଳି ମେଡିକାଲରେ ଅଛନ୍ତି ତ, ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ଆଳି ମେଡିକାଲରେ ଅଛନ୍ତି ତ? ଯୋଉ ମା ମାନଙ୍କର ଆପଣ ପ୍ରଶ୍ନ ଉଠଉଛନ୍ତି, ସେ ମା ମାନେ ଯୋଉ ମା ମାନେ ତଳେ ପଡିଛନ୍ତି, ସେ ମା ମାନଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି ଆଳି ବାସିନ୍ଦା ହିସାବରେ। ପ୍ରଥମେ ମୁଁ ଆଳିର ବାସିନ୍ଦା, ତ ଏ ମା ମାନଙ୍କ ଭିତରୁ କେତେ ଜଣ ଆଳି ମେଡିକାଲରେ ପ୍ରସବ କରିଥିଲେ ବା ଆଳିରୁ ଯାଇକି କେନ୍ଦ୍ରାପଡ଼ାରେ କରିଥିଲେ? ଏବଂ ଏଇଥିପାଇଁ ଏ ପ୍ରଶ୍ନ ଉଠଉଛି, ଆଳି ମେଡିକାଲରେ ଦୀର୍ଘ ଦିନ ଧରିକିରି ଗାଇନିକ୍ ସ୍ପେଶାଲିଷ୍ଟ ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ନାହାନ୍ତି। ଆଳିର କନିକାର ଯେକୌଣସି ଅଞ୍ଚଳର ପାଖାପାଖି 40 କିଲୋମିଟର 50 କିଲୋମିଟର ଧରିକିରି ମା ମାନେ ଭଉଣୀ ମାନେ ଯାଆନ୍ତି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ, ଏବଂ ମୁଖ୍ୟ ଚିକିତ୍ସାଳୟରେ ସେମାନେ ସରକାରୀ ସରକାରୀ ମେଡିକାଲରେ ବି ସେମାନେ ପ୍ରସବ କରିପାରନ୍ତିନି। କାହିଁକି ନା ସେଠି ଅବ୍ୟବସ୍ଥା, ସେମାନେ ଯାଆନ୍ତି କୋଉଠିକି ନା ନିକଟସ୍ଥ ପ୍ରାଇଭେଟ ନର୍ସିଂ ହୋମକୁ। ତେଣୁ ଆଜି ସେଇ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରହିବ, ସେଇ ମା ମାନଙ୍କର ସ୍ୱାର୍ଥ ପାଇଁ, ସେଇ ଭଉଣୀ ମାନଙ୍କର ସ୍ୱାର୍ଥ ପାଇଁ, ସେ ଆଳିର ମା ମାନ ଭଉ ମାନଙ୍କ ପାଇଁ, ଯେ ଏଠି ଯୋଉ ମା ମାନେ ଏଠି ପ୍ରଥମେ ପଡିଛନ୍ତି ସେ ମା ମାନେ ଟିକେ ଆବାଜ ଉଠାନ୍ତୁ। ଏବଂ ଆପଣ ଯୋଉଠି ଯୋଉଠି ଯାଇକି ପ୍ରସବ କରିଥିଲେ, ଆଜି ଯୋଉ ବନ୍ଧ୍ୟାକରଣର ଯୋଉ ମାନେ ଆପଣଙ୍କର ଯୋଉ ଅପରେସନର କ୍ୟାମ୍ପ ପଡିଥିଲା, ସେ କ୍ୟାମ୍ପରେ ଆପଣ ଯୋଉ ଅପରେସନ ହେଇକିରି ବା ହବା ପାଇଁ ଯୋଉ ଅବସ୍ଥାରେ ପଡିଛନ୍ତି, କେନ୍ଦ୍ରାପଡାରେ ଆମେ ପିଲା ପ୍ରସବ କରିବା, ଆଳି ମେଡିକାଲରେ କଣ ପାଇଁ? ସୁବାଶିଷ, ଏ ଦୃଶ୍ୟ କଣ ପାଇଁ? ଏ ତ ବିଚଳିତ କଲା ଭଳିଆ ଦୃଶ୍ୟ, ମା ମାନେ ଅପରେସନ ହେଇକି ଆସିକି ପଡିଛନ୍ତି ଯୋଉଠି କରିଡର ଉପରେ, ବେଡ୍ଟେ ନାହିଁ, ଚାଦରଟେ ନାହିଁ, ବେଡସିଟ୍ଟେ ନାହିଁ। ନିଶ୍ଚିତ ଭାବେ ଦୁର୍ଗାଶିଷ ଭାଇ, ୟା ପଛରେ ବହୁତ ବଡ ରହସ୍ୟ ଅଛି। ଆପଣ ଯଦି ମାନେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଆପଣ ଆସିକି ମାନେ ଆପଣ ଦେଖିବେ ମେଡିକାଲକୁ, ମେଡିକାଲର କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ମୁଁ ଆପଣଙ୍କୁ ପ୍ରଥମେ କହିଲି ନା, ଗାଇନିକ୍ ସ୍ପେଶାଲିଷ୍ଟ ମେଡିକାଲରେ ନାହାନ୍ତି, ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ନାହାନ୍ତି। ଧନ୍ୟବାଦ ସରକାରଙ୍କୁ, ଆଉ ଦରକାର ସରକାର ବୋଧେ ଆମକୁ ଦୟା କରୁଛନ୍ତି ଯେ ଏଠି ବନ୍ଧ୍ୟାକରଣର କ୍ୟାମ୍ପ ପକେଇଥିଲେ, ଆଉ ସରକାରଙ୍କ ଦୋଷ ଦୁର୍ବଳତାକୁ ଆପଣ ମାନେ ଧରେଇ ଦେଇଛନ୍ତି। ଆପଣମାନଙ୍କୁ ଧନ୍ୟବାଦ। ତେଣୁ ଆପଣଙ୍କୁ ପ୍ରଥମେ ଏହି ପ୍ରଶ୍ନ ଉଠେଇବି ଯେ ଯେତେବେଳେ ଯୋଉ ମା ମାନେ କେନ୍ଦ୍ରାପଡ଼ାରେ ଯାଇକି ଜନ୍ମ କରିକିରି ଆସିକି ଆଳି ମେଡିକାଲରେ ବନ୍ଧ୍ୟାକରଣର ଅପରେସନ ହଉଛନ୍ତି, ସେମାନେ ପଦାରେ ପଡୁଛନ୍ତି, ସେମାନେ ବି ମୁହଁ ଖୋଲୁନାହାନ୍ତି। କାହିଁକି ଖୋଲୁନାହାନ୍ତି ନା? ଏଠି ବିଧାୟକଙ୍କର ପ୍ରମୁଖ ଭୂମିକା ଅଛି। ବିଧାୟକ ଯେତେବେଳେ ହାରିଥିଲେ, ଗୋଟେ ଭିଡିଓ ଭାଇରାଲ ହେଇଥିଲା, ସେ କହିଥିଲେ ଯେ ଆଳିର କନିକାର ଲୋକ ହଉଛନ୍ତି ମାଗିଖିଆ ମାଗଣା। ଯେତେବେଳେ ସେ ହାରିଥିଲେ, ସେ ଏ ପ୍ରସଙ୍ଗ ଉଠେଇଥିଲେ। ବିଧାୟକଙ୍କୁ ଆଜି ମୁଁ ପରୋକ୍ଷରେ ସୂଚାଇ ଦେବାକୁ ଚାହୁଁଛି, ଆପଣ ମାନେ କୋଉ ଦଳର ଲୋକକୁ କାହାକୁ କଣ କହିଦେବେ ଏଟା ଅଲଗା କଥା, କିନ୍ତୁ ଆମ ଆମ ଭଳିଆ ସାଧାରଣ ଲୋକଙ୍କୁ ଆପଣ ସୂଚାଇ ପାରିବେନି। ଯୋଉଥିପାଇଁ ଆପଣଙ୍କୁ ନିର୍ବାଚିତ କରାଯାଇଛି, ସେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଏବଂ କେନ୍ଦ୍ରାପଡ଼ାରେ ଏତେ ବଡ଼ ନେତା ଯୋଉମାନେ କଣ୍ଟ୍ରୋଲ କରୁଛନ୍ତି, ବଡ଼ ନେତା, ସେମାନେ ଏ ଦୃଶ୍ୟ ଦେଖିପାରୁନାହାନ୍ତି। ମନ୍ତ୍ରୀ ନବ ଦାସ, ଆପଣ ଲଜ୍ଜିତ ହେବା କଥା ଯେ ମା ମାନଙ୍କୁ ଏଭଳି ଟ୍ରିଟମେଣ୍ଟ ପରେ, ଅପରେସନ ପରେ ଫୋପାଡ଼ି ଦିଆଯାଉଛି।